ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକ ପଦଯାତ୍ରା କରୁଛନ୍ତି ଯୁବକ ସତ୍ୟବ୍ରତ ଦାସ। ଆଜିକୁ 422 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ଲକ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଜୋଡ଼ା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିଲେ ଓ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ପହଞ୍ଚିଛନ୍ତି। ତାଙ୍କୁ ଧର୍ମଗଡ଼ ପହଞ୍ଚିବା ପୂର୍ବରୁ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାର ଜିଲ୍ଲା ଉପସଭାପତି ଡାକେଶ୍ୱର ଲହଜଳ, ଜିଲ୍ଲା ସାଧାରଣ ସମ୍ପାଦକ ନିମରାଜ ବେହେରା, ଧର୍ମଗଡ଼ ବ୍ଲକ ସଭାପତି ଲବଣୀ ରାଉତ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସଦସ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ସାର୍ ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି। ଓଡ଼ିଶା 314 ବ୍ଲକ ଯିବି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରହିଛି। ତା ସହ ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ ସେଥିପାଇଁ ମୋର ସଂଘର୍ଷ ଜାରି ରହିଛି। ମୁଁ ମୁଖ୍ୟତଃ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ July 10, 2019 ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାରେ ଏବେ କଳାହାଣ୍ଡି ଜିଲ୍ଲାରେ ଚାଲିଛି। କଳାହାଣ୍ଡିରେ ବର୍ତ୍ତମାନ ସୁଦ୍ଧା ଜୟପାଟନା, କୁକ୍ସରା ଏବଂ ଥୁଆମଲରାମପୁର, କଲମପୁର ବ୍ଲକ ପହଞ୍ଚାଇଛି। ଆଜି ଆସି ଧର୍ମଗଡ଼ ବ୍ଲକ ପହଞ୍ଚି ଆଜି ସୁଦ୍ଧା ମୋର ପଦଯାତ୍ରା ସାର୍ ପହଞ୍ଚି 422 ଦିନରେ ଏବଂ 422 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ସାରିଛି। 237 ବ୍ଲକ ଧର୍ମଗଡ଼ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟିଲା ପରେ 238 ନମ୍ବର ହେବ। ଆ ଭିତରେ 7300 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରହିଛି ଓଡ଼ିଶାରେ 314 ବ୍ଲକ ପହଞ୍ଚିବା ପାଇଁ।